2026 ମସିହାରେ କିଛି ଲୋକ ମଧ୍ୟମ ସ୍ତରରେ ରହିବେ, କିଛି ଲୋକ 2026ରେ ସିଧାସଳଖ ଉନ୍ନତି ଦେଖିବେ। କଠିନ ପରିଶ୍ରମ ସମସ୍ତେ କରନ୍ତି, କିନ୍ତୁ ଫଳ ପାଆନ୍ତି କେବଳ ଯେଉଁମାନଙ୍କର ରାଶିକୁ ଗ୍ରହମାନଙ୍କର ଦୃଢ଼ ସମର୍ଥନ ରହିଥାଏ। 2026 ମସିହାରେ ବୃହସ୍ପତି ଏବଂ ଶନି ମଧ୍ୟରେ ଥିବା ସନ୍ତୁଳନ ପୃଥିବୀର ରାଶିମାନଙ୍କୁ ହଠାତ୍ ଉନ୍ନତି ଦେବ। ଏହି ଲୋକମାନେ ବ୍ୟବହାରିକ ଭାବରେ ଚିନ୍ତା କରନ୍ତି, ସଠିକ୍ ଯୋଜନା କରନ୍ତି, ଦୀର୍ଘକାଳୀନ ନିଷ୍ପତ୍ତି ନିଅନ୍ତି। ଏହି କାରଣରୁ କ୍ୟାରିୟର ଓ ଆର୍ଥିକ ସ୍ଥିତି ଧୀରେ କିନ୍ତୁ ସ୍ଥିର ଗତିରେ ଆଗକୁ ବଢ଼ିବ। 2026 ମସିହାରେ ହଡ଼ବଡ଼ ହେବାର ଆବଶ୍ୟକତା ନାହିଁ। ଯୋଜନା, ସ୍ଥିରତା ଓ ଧୈର୍ଯ୍ୟ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ଆପଣଙ୍କର ରାଶି କ'ଣ? କମେଣ୍ଟରେ ଲେଖନ୍ତୁ। ହରି ଓମ୍। ଓମ୍ ନମଃ ଶିବାୟ।